भाई यही भांति ताले मु मना करा परे भी तू फोन कर तारी बाहर को आसिलो संतु मोरा चौका पर ए जगन आपर दिया बाबू साहस करबिनी ସେମାନେ କହୁଛନ୍ତି ଏ ଜଗନ୍ର ଭଉଣୀଟା କୁଆଡ଼େ ଗୋଟେ ବେଶ୍ୟା ଆମେ କହୁଛେ ମିଠ ଆଖିଟା କଣ ମିଠ ଏ ମନ୍ଦିର ଘରେ ତମ ଦୁଇଜଣ ମିଳା ମିଶାର କଣ ମିଠ ଏ ଗାଁବାଲା ସାଇ ପଡ଼ିଶାଙ୍କର ଟୁକୁରିଟା କଣ ମିଠ ଏସବୁ ମିଠ ଦେବା ଭାଇ ଏସବୁ ମିଠ ମୁଁ ଆଶାକୁ ଭଲ ପାଏ ସତ ଏବେ ସେଇ ପ୍ରେମରେ ତ କୁଆଡ଼େ ବି କଳଙ୍କ ନାହିଁ ଆଉ ଦେବା ଭାଇ ମୁଁ ଆଶାକୁ ବିବାହ କରିବା ପାଇଁ ଚାହେଁ ଆମେ ଚୁପ କହିଲା କଣ ନା ମୋ ଭଉଣୀକି ବାହା ହବ ତୋରା କାନ୍ଦାର ପେଟକୁ ନିମୁଟା ଖାଇବାକୁ ପାଇଲା ଦେହକୁ ଖଣ୍ଡିଏ ପିନ୍ଧିବାକୁ ପାଇଲା ନେତାଗିରି କରି ଅପରଟାର ଚାକିରି ଚାଲିଗଲା କହିଲା ଭଉଣୀଟାକୁ ବେକରେ ବାନ୍ଧି ବସିଛୁ তোরা বাহাবু বাহাবু কই মো ভৌলিকা মুন্ডটাকু খরাপ করে সারিলু আর তু কোন কইছু পাঁচা কোয়া দেইছু আইনি মন্ত্রণ করছা না ভেড়ারে বলি বড়কু টানিয়ারি কোন বিধা মারি ভাবছি ଭଲ ପାଇବାର ସାଥ ନେଇଛୁ ଆମେ ହେ ଚୁପଚାପ ମୋ ସାଥିରେ ଘଟୁଛା ଆମେ ଚାଲ ଆକାଶ ମହାପାତ୍ର ତତେ ଶେଷ ଥର ପାଇଁ ମୁଁ କହିଦେଇ ଯାଉଛି ୟା ପରଠୁ ତୁ ଯଦି ମୋ ଭଉଣୀ ଜୀବନରେ ଆସିଥାଉ ତାହେଲେ ମୁଁ କହିବିନି କଥା କହିବ ନା Kau